여러분 안녕하십니까? ଆପଣମାନଙ୍କୁ ନମସ୍କାର। 오늘도 지난번 이어 ଆଜି ମଧ୍ୟ ଆମମାନେ ଆଦି ପୁସ୍ତକ ଠାରୁ ଈଶ୍ୱରଙ୍କ ବାକ୍ୟ ଦେଖିବା। ଗତ ଥର ଠାରୁ କଣ୍ଟିନ୍ୟୁ ଆମମାନେ ଈଶ୍ୱରଙ୍କ ବାକ୍ୟ କରିବା। ଆସନ୍ତୁ ଆମମାନେ ଦେଖିବା ଆଦି ପୁସ୍ତକ 1 ପର୍ବର 20 ପଦ ଠାରୁ। ଏଥିଉତ୍ତାରେ ପରମେଶ୍ୱର କହିଲେ, ଜଳ ବହୁଳ ରୂପେ ଜଙ୍ଘମ ପ୍ରାଣୀବର୍ଗରେ ପ୍ରାଣୀମୟ ହଉ ଓ ପୃଥିବୀର ଉପରିସ୍ଥ ଆକାଶ ମଣ୍ଡଳରେ ପକ୍ଷୀଗଣ ଉଡ଼ନ୍ତୁ। ଆଉ ପରମେଶ୍ୱର ବୃହତ୍ ତିମିଗଳ ପ୍ରଭୃତି ଓ ସ୍ପଷ୍ଟ ଜାତି ଅନୁସାରେ ବହୁଳ ରୂପେ ଜଳଜ ଜଙ୍ଗମ ପାଣିବର୍ଗ ଓ ସ୍ପଷ୍ଟ ଜାତି ଅନୁସାରେ ପକ୍ଷୀଗଣର ସୃଷ୍ଟି କଲେ। ପରମେଶ୍ୱର ଏହି ସମସ୍ତ ଉତ୍ତମ ଦେଖିଲେ। ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ବହୁ ବଂଶ ହୁଅ, ସମୁଦ୍ରର ଜଳ ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହୁଅନ୍ତୁ। ତହିଁରେ ସନ୍ଧ୍ୟା ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ଆମ୍ଭେମାନେ ଯେତେବେଳେ ଆମେ ଏପିସିୟ ପୁସ୍ତକର ବାକ୍ୟ ପଢ଼ିବା, ଏପିସିୟ ପୁସ୍ତକ 1 ପର୍ବର ବାକ୍ୟ ଯେତେବେଳେ ଦେଖିଲେ, ସେ ଜାଗାରେ ଲେଖା ହେଇଛି, ଜଗତର ପତନ ପୂର୍ବରୁ ସେ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି। ସୃଷ୍ଟି ପୂର୍ବରୁ ତାର ଅର୍ଥ ହେଉଛି ଆଦି ପୁସ୍ତକ ଯେଉଁ ପର୍ବ ବର୍ତ୍ତମାନ ପଢ଼ୁଅଛୁ ସେ ବିଷୟରେ ପରମେଶ୍ୱର କହୁଅଛନ୍ତି। ତାର ଅର୍ଥ ହେଉଛି ସ୍ୱର୍ଗ ଆଉ ପୃଥିବୀ ସୃଷ୍ଟି କରିବା ପୂର୍ବରୁ ଏହା ଆମମାନଙ୍କୁ କହୁଅଛି, ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ମନୋନୀତ କରିଅଛନ୍ତି। ସ୍ୱର୍ଗ ଓ ପୃଥିବୀ ସୃଷ୍ଟି ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ରଖିଅଛନ୍ତି। ତାର ଅର୍ଥ ହେଉଛି ଆମମାନେ ଖ୍ରୀଷ୍ଟଙ୍କ ଠାରେ ପୂର୍ବରୁ ହିଁ ଆମମାନଙ୍କର ଅସ୍ତିତ୍ୱ ଅଛି। ପ୍ରଭୁ ସେ ସ୍ଥାନରେ ଆମ ସମସ୍ତଙ୍କୁ ରଖିଅଛନ୍ତି। ତାର ଅର୍ଥ ହେଉଛି ପରମେଶ୍ୱର ସ୍ୱର୍ଗ ଆଉ ପୃଥିବୀ ସୃଷ୍ଟି କରିବା ପୂର୍ବରୁ ସେ ଆମମାନଙ୍କ ବିଷୟରେ ଚିନ୍ତା କରିଅଛନ୍ତି, ଆମ୍ଭମାନଙ୍କୁ ତାଙ୍କ ମନରେ ରଖିଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କର ସୃଷ୍ଟିରେ ପ୍ରଭୁ ଆମମାନଙ୍କୁ ତାହାଙ୍କ ଠାରେ ମନୋନୀତ କରିଅଛନ୍ତି, ତାହାଙ୍କ ହୃଦୟରେ ଆମ୍ଭମାନଙ୍କୁ ରଖିଅଛନ୍ତି। ଲୋକମାନେ ଟେବୁଲ ତିଆରି କରିଥାନ୍ତି, ଲୋକମାନେ ଡେସ୍କ ତିଆରି କରିଥାନ୍ତି। ସେମାନେ କେବଳ ଡେସ୍କ ତିଆରି କରିଥାନ୍ତି, ଟେବୁଲ ତିଆରି କରିଥାନ୍ତି, କେବଳ ତା ଉପରେ ଖାତା ରଖିକି, ବହି ରଖିକି, ନୋଟବୁକ୍ ରଖିକି ପଢ଼ିବା ପାଇଁ, ଲେଖିବା ପାଇଁ। କିନ୍ତୁ କେବଳ ସେମାନେ ଡେସ୍କ ତିଆରି କରିବେ ତାହା ନୁହଁ, କିନ୍ତୁ ସେମାନେ ତାହା ସଜେଇବେ, ସୁନ୍ଦର କରିବେ। ଯେତେବେଳେ ସେମାନେ ଖଟ ତିଆରି କରିଥାନ୍ତି, ଫର୍ଣ୍ଣିଚର ତିଆରି କରିଥାନ୍ତି, ଆମମାନେ ଟି ଟେବୁଲକୁ ଦେଖିଥାଉ, ସେତେବେଳକୁ ଆମେ ବଢ଼େଇର ହୃଦୟକୁ ଦେଖିଥାଉ, ତାଙ୍କର କଳାକୁ ଦେଖିଥାଉ, ଯାହାକି ସେ ପ୍ରକାଶ କରନ୍ତି ତିଆରି କରିକି। କେବଳ ତାହା ଗୋଟେ ଡେସ୍କ ନୁହଁ, ଏଇଟା କେବଳ ଗୋଟେ ଘର ନୁହଁ, କିନ୍ତୁ ସେ ସୃଷ୍ଟିକର୍ତ୍ତାଙ୍କର ହୃଦୟ, ସେ ତିଆରି କରିଥିବା ବ୍ୟକ୍ତିଙ୍କର ହୃଦୟକୁ ଆମେ ଦେଖିପାରିବା, ତାହା ପ୍ରତିଫଳିତ ହେବ। ମୁଁ ଥରେ ଯେତେବେଳେ ଗୋଟେ ପିଆନୋର ଗୋଡ଼ ଦେଖିଲି, ଫର୍ଣ୍ଣିଚର କାଠରେ ତିଆରି ହେଇଥିଲା ପିଆନୋର ଗୋଡ଼, ତ ସେ ପିଆନୋର ଗୋଡ଼କୁ ମୁଁ ଦେଖିଲି, ବହୁତ ଚିନ୍ତା କଲି, ପିଆନୋର ଗୋଡ଼ କାହା ସଦୃଶ୍ୟ ଦେଖାଯାଉଛି, କାହା ଭଳିଆ ଦେଖାଯାଉଛି। ପରେ ମୁଁ ଜାଣିବାକୁ ପାଇଲି, ଆଉ ସେ ଗୋଡ଼ଟା, ପିଆନୋର ଗୋଡ଼ଟା ବଗର ବେକ ଆଉ ଦେହ ପରି ଦେଖାଯାଉଥିଲା। ଆଉ ଯେତେବେଳେ ବଗ ସେ ଉଡ଼ିକି ତଳକୁ ପାଣିରେ ଓହ୍ଲେଇ ଥାଏ ଖାଇବା ପାଇଁ, ସେଭଳି ଭାବରେ ଦେଖାଯାଏ। ନହେଲେ ଯେତେବେଳେ ଆମେ କିଛି ବିଷୟକୁ ଦେଖିଥାଉ, ସେଟା ସାପ ଭଳିଆ ମଧ୍ୟ ଦେଖାଯାଇଥାଏ। ଲୋକମାନେ ଯେତେବେଳେ କିଛି ବିଷୟକୁ ତିଆରି କରନ୍ତି, ତିଆରି କଲା ବେଳକୁ ସେମାନେ ନିଜର ସମ୍ପୂର୍ଣ୍ଣ ହୃଦୟକୁ ଢାଳିକି ସେମାନେ ତିଆରି କରିଥାନ୍ତି। ସେଥିପାଇଁ ପ୍ରଭୁ ଯେତେବେଳେ ସ୍ୱର୍ଗ ଆଉ ପୃଥିବୀକୁ ସୃଷ୍ଟି କଲେ, ସେ ଖାଲିରେ ସ୍ୱର୍ଗ ଆଉ ପୃଥିବୀକୁ ସୃଷ୍ଟି କରିନାହାନ୍ତି, କିନ୍ତୁ ପ୍ରଭୁଙ୍କର ସୃଷ୍ଟିରେ ଯୀଶୁଖ୍ରୀଷ୍ଟ ଲୁକାୟିତ ଭାବରେ ଅଛନ୍ତି। ଆମ୍ଭେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଠାରେ ଥିଲୁ ଏବଂ ପରମେଶ୍ୱରଙ୍କର ସୃଷ୍ଟିରେ ପ୍ରଭୁ ଆମ ସମସ୍ତଙ୍କୁ ରଖିଅଛନ୍ତି।
ସେଥିପାଇଁ ଆମମାନେ ଏ ସୃଷ୍ଟିକୁ ଯେତେବେଳେ ଦେଖିବା ଏଇଟା ସରଳରେ କେବଳ ଗୋଟେ ଖାଲି ସୃଷ୍ଟି ନୁହଁ, କିନ୍ତୁ ଆମମାନେ ଯେତେବେଳେ ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକୁ ଦେଖିବା ଆମମାନଙ୍କର ଇମେଜଟା ପ୍ରଭୁ ଦେଖାଉଅଛନ୍ତି ଏ ସୃଷ୍ଟି ଦ୍ୱାରା। ଆଉ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି ଦ୍ୱାରା ମଧ୍ୟ ପରମେଶ୍ୱର ଆମମାନଙ୍କର ଛବି ଆମମାନଙ୍କର ଦୃଶ୍ୟକୁ ପ୍ରକାଶ କରୁଅଛନ୍ତି। ଆଉ କୋଉ କାରଣ ନିମନ୍ତେ, କାରଣ କ'ଣ ଏହି ପ୍ରକାର ଆଶୀର୍ବାଦ ଆତ୍ମିକ ଜୀବନ ମୁଁ ବଞ୍ଚି ପାରିବା ପାଇଁ? ମୁଁ କେବେଠାରୁ ଏ ଆଶୀର୍ବାଦ ପ୍ରାପ୍ତ ଆତ୍ମିକ ଜୀବନ ବଞ୍ଚିବାକୁ ଆରମ୍ଭ କଲି, ସେ ଜାଗାରେ ଗୋଟେ ମୁହୂର୍ତ୍ତ ଅଛି ମୋ ଜୀବନରେ ମହାନ ପରିବର୍ତ୍ତନ ଆସିଲା ପ୍ରଭୁଙ୍କ ବାକ୍ୟ ଦ୍ୱାରା। ପୂର୍ବରୁ ମୁଁ ସରଳ ଭାବରେ କେବଳ ଈଶ୍ୱରଙ୍କର ବାକ୍ୟ ପଢୁଥିଲି ବାହିକ ଭାବରେ। ହଁ, ମୁଁ ବାଇବଲର ବାକ୍ୟକୁ ପଢିକି ହଁ ଏହା ହେଉଛି ପ୍ରଭୁଙ୍କର ସୃଷ୍ଟିର ବିବରଣ। ହଁ, ଏଇ ଜାଗାରେ ଲେଖା ଅଛି 10 ଆଜ୍ଞା ପାଳନ କର। ହଁ, ତାହେଲେ ମୁଁ କଠିନ ପରିଶ୍ରମ କରିକି ବ୍ୟବସ୍ଥା ପାଳନ କରିବା ଦରକାର, ମୁଁ ଭଲରେ ପ୍ରାର୍ଥନା କରିବା ଦରକାର ଏବଂ ମୁଁ ପରିଶ୍ରମୀ ହେବା ଦରକାର। ଆଉ ଏଇ ପ୍ରକାର ଭାବରେ ମୋର ଆତ୍ମିକ ଜୀବନ ଆରମ୍ଭ ହୋଇଥିଲା। କିନ୍ତୁ ଏଇ ପ୍ରକାର ଭାବରେ ମୋର ଆତ୍ମିକ ଜୀବନରେ ମୁଁ ବଞ୍ଚିଥିଲା ବେଳକୁ ଆଉ ମୁଁ ଜାଣିବାକୁ ପାଇଲି ମୋର ଆତ୍ମିକ ଜୀବନ ଏଭଳି ଭାବରେ ପ୍ରକୃତରେ ହେଇଗଲା। ଆଉ ପ୍ରଥମରୁ ମୋ ପାଖରେ ଏଇ ପ୍ରକାର ପାପର ଅଭିଳାଷ ଗୁଡ଼ିକ ମୋ ଶରୀରରୁ ଜାଗ୍ରତ ହେଉଥିଲା। ତ ମୁଁ ଭାବୁଥିଲି ମୁଁ ଅତି ସହଜରେ ପାପ ଉପରେ କର୍ତ୍ତୃତ୍ୱ କରିପାରିବି। ପ୍ରଥମରେ ଯେତେବେଳେ ପାପ ଦ୍ୱାରା ମୁଁ ପ୍ରଲୋଭିତ ହେଲି, ହଁ ଚଳିବ, ଏତିକି ପାପ, ଅଳ୍ପ ପାପ କଲେ ଚଳିବ। ତ ମୁଁ ଭାବିଲି ମୁଁ ଯଦି ଏ ପ୍ରକାର ଭାବରେ ବଞ୍ଚିବି ତାହେଲେ ଦିନେ ମୁଁ ଭଲ ଲୋକ ହେଇଯିବି। ହଁ, ଆରମ୍ଭରେ ମୁଁ ପାପ କରିବା ବନ୍ଦ କରିବି, ଅଳ୍ପ ପାପ କରିବି, ଏତିକି ଅଳ୍ପ ପାପ କଲେ ଚଳିବ। ସେଥିପାଇଁ ଆରମ୍ଭରୁ ମୁଁ ପାପକୁ ତୁଚ୍ଛ କରୁଥିଲି ଏବଂ ଅଳ୍ପ ପାପ ଯଦି ହେଇଯାଉଥିଲା ମୁଁ ପାପ ଏଲାଉ କରୁଥିଲି। କିନ୍ତୁ ଅଧିକରୁ ଅଧିକ ମୋ ଜୀବନ ଦ୍ୱାରା ପାପ ପ୍ରକାଶିତ ହେଲା। ଯଦ୍ୟପି ମୁଁ ଚର୍ଚ୍ଚକୁ ଯାଉଥିଲି ଆଉ ଯଦ୍ୟପି ବାକ୍ୟ ଅନୁସାରେ, ନିୟମ ଅନୁସାରେ, ବ୍ୟବସ୍ଥା ଅନୁସାରେ ମୁଁ ବଞ୍ଚିବାକୁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ଦିନେ ମୁଁ ଜାଣିପାରିଲି ମୁଁ ଯଦି ଏଇ ପ୍ରକାର ଭାବରେ ବଞ୍ଚିବି ତାହେଲେ ଦିନେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବି। ସେଥିପାଇଁ ମୋ ମନରେ ମୁଁ ନିଷ୍ପତ୍ତି ନେଲି ମୁଁ ପାପ କରିବା ବନ୍ଦ କରିବି, ମୁଁ ଆଉ ପାପ କରିବି ନାହିଁ। କିନ୍ତୁ ବହୁତ ଆଶ୍ଚର୍ଯ୍ୟ ଭାବରେ ମୁଁ ଭାବିଥିଲି ଯେ ମୁଁ ପାପ କରିବାକୁ ଚେଷ୍ଟା ଯଦି କରିବି ନ କରିବା ପାଇଁ ତାହେଲେ ବନ୍ଦ କରିପାରିବି। କିନ୍ତୁ ବାସ୍ତବ ସତ୍ୟକୁ ମୁଁ ଜାଣିବାକୁ ପାଇଲି ମୁଁ କେବେ ମଧ୍ୟ ପାପକୁ ଜିତି ପାରିବି ନାହିଁ। ମୁଁ ଯେତେ ଅଧିକ ଗଭୀରରୁ ଗଭୀର ମଧ୍ୟରେ ପଡ଼ିଗଲି, ବୁଡ଼ିଗଲି ପାପରେ, ହଁ ମୁଁ ଏଇ ପ୍ରକାର ବ୍ୟକ୍ତି ବୋଲି ନିଜକୁ ଆବିଷ୍କାର କରିପାରିଲି। ଆଉ ଅଧିକରୁ ଅଧିକ ମୁଁ ପାପ ମଧ୍ୟରେ ପଡ଼ିଯିବାକୁ ଲାଗିଲି। ଆଉ ଦିନେ ମୋ ଜୀବନରେ ପରିବର୍ତ୍ତନ ଆସିଲା। ମୋ ଜୀବନରେ ପରିବର୍ତ୍ତନ ଆସିବାର କାରଣ ହେଉଛି ମୁଁ ବହୁତ ଉଦ୍ଯୋଗୀ ଭାବରେ ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରିଥିବାରୁ ମୁଁ କେବେ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁଁ ପରିତ୍ରାଣ ପାଇସାରିଲା ପରେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ କ'ଣ, ମୁଁ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ବାଇବଲରେ ମୁଁ ପଢ଼ିବା ପାଇଁ ଆରମ୍ଭ କଲି, ହଁ ଏ ବାଇବଲ ହେଉଛି ମୋ ବିଷୟରେ ଲେଖୁଅଛି, ଏ ବାଇବଲର ବାକ୍ୟ ମୋ ବିଷୟରେ ବୁଝାଉଅଛି। ଯେମିତି ବାଇବଲ ହେଉଛି ଆମମାନଙ୍କର ହୃଦୟର ଦର୍ପଣ ଅଟେ। ଆଉ ମୁଁ ପ୍ରକୃତରେ ପୂର୍ବରୁ ଜାଣିନଥିଲି ବାଇବଲରେ ମୋ ବିଷୟରେ ଲେଖା ଅଛି, କିନ୍ତୁ ଏ ବାଇବଲ ହେଉଛି ମୋ ବିଷୟରେ ଲେଖୁଅଛି, ମୋ ହୃଦୟର ଦର୍ପଣ। ଯୀଶୁ ଯେତେବେଳେ ଜେରୁସାଲେମ ମନ୍ଦିରକୁ ଯାଇଥିଲେ, ଜେରୁସାଲେମରେ ଯୀଶୁ ଯେତେବେଳେ ଦେଖିଲେ ସେ ଜାଗାରେ ଅନେକ ଲୋକମାନେ ସେ ଜାଗାରେ ମେଷ, ଗବସ୍ତକୁ ବିକ୍ରି କରୁଥିଲେ। ମୁଁ ଯେତେବେଳେ ସେ ବାକ୍ୟଟା ପଢ଼ିଲି ମୁଁ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଗଲି। ଜେରୁସାଲେମ ବାହାରେ ବହୁତ ସୁନ୍ଦର ଦେଖାଯାଏ ସେ ମନ୍ଦିର, କିନ୍ତୁ ଜେରୁସାଲେମ ମନ୍ଦିର ଭିତରେ ଯୀଶୁ ଯେତେବେଳେ ପ୍ରବେଶ କଲେ କିନ୍ତୁ ଜେରୁସାଲେମ ମନ୍ଦିରରେ ଗୋରୁ, ମେଣ୍ଢା, କାପ୍ତା ବ୍ୟବସାୟୀମାନେ ଆଉ ମୁଦ୍ରା ବ୍ୟବସାୟୀମାନେ ବସୁଥିଲେ। ତ ମୁଁ ଭାବୁଥିଲି ଏଇଟା କେବଳ ଗୋଟେ ମନ୍ଦିର ବିଷୟରେ ଲେଖା ଅଛି,
କିନ୍ତୁ ବାଇବେଲ ଯେତେବେଳେ ମୁଁ ପଢ଼ିଲି ମୁଁ ଜାଣିବାକୁ ପାଇଲି ଏଇଟା ପୁରା ମୋ ହୃଦୟ ବିଷୟରେ ପ୍ରଭୁ ଲେଖିଛନ୍ତି। ଏପରି ମୋର ହୃଦୟ ଏପରି ଭାବରେ ଦେଖାଯାଉଅଛି, ବାହିକ ଭାବରେ ମୁଁ ବହୁତ ଭଲ ଦେଖାଯାଉଛି, ବହୁତ ଭଦ୍ର ଦେଖାଯାଉଅଛି। ରବିବାର ଦିନ ମୋ ଛାତିରେ ବାଇବେଲକୁ ରଖିକି ମୁଁ ଚର୍ଚ୍ଚକୁ ଯାଇଥାଏ, ଆଉ ଚର୍ଚ୍ଚରେ ପୁରା ନମ୍ର ଭାବରେ ନିଜର ଅଣ୍ଟାକୁ ଲୁଏଇକି ମୁଁ ଲୋକମାନଙ୍କୁ ନମସ୍କାର ଜଣାଇଥାଏ। ଆଉ ଲୋକମାନେ ମୋତେ ଦେଖିକି କହିଥାନ୍ତି, ସତରେ କେତେ ଭଲ ଯୁବା ପୁଅଟିଏ, ପ୍ରଭୁଙ୍କୁ ଏତେ ଭଲରେ ସେ ବିଶ୍ୱାସ କରୁଅଛି, ପ୍ରେମ କରୁଅଛି। କିନ୍ତୁ ମୋର ହୃଦୟ ସେଭଳି ନଥିଲା। ମୁଁ ଯେତେବେଳେ ଚର୍ଚ୍ଚକୁ ଗଲି, ମୋ ପରି ଲୋକମାନଙ୍କ ପରି ଅନେକ ଲୋକମାନଙ୍କୁ ମୁଁ ଦେଖିବାକୁ ପାଇଲି। ଆଉ ଯେତେବେଳେ ପାଷ୍ଟର ମୋ ବିଷୟରେ ଯତ୍ନ ନେଉନଥିଲେ, ସେତେବେଳେ ମୁଁ ପାଷ୍ଟରଙ୍କୁ ଘୃଣା କରିବାକୁ ଲାଗିଲି। ହଁ, ମୋର ପାଷ୍ଟର କେବଳ ଧନୀ ଲୋକମାନଙ୍କୁ ଭଲ ପାଆନ୍ତି, ମୋ ପରି ଲୋକଙ୍କ ବିଷୟରେ ସେ ଚିନ୍ତା କରୁନାହାନ୍ତି। ମୁଁ ଚର୍ଚ୍ଚରେ ଏତେ ପରିଶ୍ରମ କରି କାମ କରୁଅଛି, ମୁଁ ପରମେଶ୍ୱରଙ୍କ ନିକଟରେ ବହୁତ କର୍ମଠ ଭାବରେ ପ୍ରାର୍ଥନା କରୁଅଛି। ଆଉ ଏହି ପ୍ରକାର ଭାବରେ ପାଷ୍ଟରଙ୍କ ପ୍ରତି ବହୁତ ଘୃଣା ଯାକ ବାହାରିଲା। ମୋ ହୃଦୟରେ ଏହି ପ୍ରକାର ଅଭିଳାଷ ଆଉ ଇଚ୍ଛା ଗୁଡ଼ିକ ବାହାରି ଆସୁଥିଲା। ହଁ, ମୁଁ ଅନ୍ୟମାନଙ୍କ ଠାରୁ ଭଲରେ ବଞ୍ଚିବା ପାଇଁ ଚାହୁଁଥିଲି, ଭଲରେ କାମ କରିବା ପାଇଁ ଚାହୁଁଥିଲି। କିନ୍ତୁ ଯେତେବେଳେ ମୁଁ ଅନ୍ୟମାନଙ୍କୁ ଦେଖୁଥିଲି, ମୋ ଠାରୁ ଭଲ ଲୋକମାନଙ୍କୁ ଦେଖିକି ମୁଁ ସେମାନଙ୍କ ପ୍ରତି ବହୁତ ଈର୍ଷା କରୁଥିଲି। ମୁଁ ନିଜ ବିଷୟରେ କିଛି ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ ଯୋହନ ପୁସ୍ତକ 2 ପର୍ବର ବାକ୍ୟ ପଢ଼ିଲି, ଯୀଶୁଙ୍କ ମନ୍ଦିର ପରିସର, ଯୀଶୁ ଯେତେବେଳେ ମନ୍ଦିର ମଧ୍ୟରେ ପ୍ରବେଶ କଲେ, ବାହିକ ଭାବରେ ଜେରୁସାଲେମ ମନ୍ଦିରକୁ ଦେଖିଲେ ବହୁତ ପବିତ୍ର ଏବଂ ବହୁତ ସୁନ୍ଦର, ବହୁତ ଆଦର୍ଶ ଭାବରେ ଦେଖାଯାଉଅଛି। କିନ୍ତୁ ଜେରୁସାଲେମ ମନ୍ଦିର ମଧ୍ୟରେ ଯେତେବେଳେ ଯୀଶୁ ପ୍ରବେଶ କଲେ, ସେ ଜାଗାରେ ଗୋରୁ, ମେଣ୍ଢା, କାପ୍ତା ବ୍ୟବସାୟୀମାନଙ୍କୁ ସେ ଦେଖିପାରିଲେ। ମୋର ହୃଦୟ ସମ୍ପୂର୍ଣ୍ଣ, ମୋର ହୃଦୟର ଦୃଶ୍ୟ ବାଇବେଲ ପ୍ରକାଶ କରୁଅଛି। ତା ପରବର୍ତ୍ତୀ ସମୟଠାରୁ ଯେତେବେଳେ ମୁଁ ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ଆରମ୍ଭ କଲି, ପ୍ରଭୁ ମୋର ହୃଦୟ ବିଷୟକୁ ଦେଖାଇଲେ। ଆଉ ଦ୍ୱିତୀୟ ରାଜାବଳୀ 5 ପର୍ବ ଯଦି ଆପଣମାନେ ଦେଖିବେ, ସେ ଜାଗାରେ ନାମାନ ସେନାପତିଙ୍କ ବିଷୟରେ ଲେଖା ଅଛି। ସେ ହେଉଛନ୍ତି ବହୁତ ପ୍ରସିଦ୍ଧ ସେନାପତି ଥିଲେ, ଆଉ ସେ ବହୁତ ପ୍ରସିଦ୍ଧ ସେନାପତି ଥିଲେ। ଆଉ ତାଙ୍କର ସାଞ୍ଜୁଟା କେତେ ସୁନ୍ଦର ଦେଖାଯାଉଥିବ, ଆଉ କେତେ ମହାନ ମୁକୁଟ ସେ ପିନ୍ଧିଥିବେ, ଆଉ ତାଙ୍କର ଛାତିରେ ବହୁତ ସୁନ୍ଦର ମେଡାଲ ଯାକ ଲାଗିଥିବ, ଚକଚକ କରୁଥିବ। ଯେ କେହି ମଧ୍ୟ ନାମାନଙ୍କୁ ଦେଖିବେ, ସେ ବହୁତ ସୁନ୍ଦର ସେନାପତି ଅଟନ୍ତି। କିନ୍ତୁ ବାଇବେଲ କଣ କହୁଅଛି? ମାତ୍ର ସେ କୁଷ୍ଠି ଲେଖା ଅଛି। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠି ଲେଖା ହେଇଛି। ଦ୍ୱିତୀୟ ରାଜାବଳୀ 5 ପର୍ବର 1 ପଦରେ ଲେଖା ଅଛି। ବାହିକ ଭାବରେ ତାଙ୍କ ପାଖରେ ମେଡାଲ ଅଛି, ସାଞ୍ଜୁ ପିନ୍ଧି ଅଛନ୍ତି, ଅତି ସୁନ୍ଦର ଦେଖାଯାଉଅଛନ୍ତି। କିନ୍ତୁ ଯଦି ଆପଣମାନେ ତାଙ୍କର ବସ୍ତ୍ରକୁ କାଢ଼ିଦେବେ, ତାଙ୍କ ସାଞ୍ଜୁକୁ କାଢ଼ିଦେବେ, ଯଦି ତାଙ୍କର ଆର୍ମି ସୁଟ୍କୁ କାଢ଼ିଦେବେ, ଯଦି ତାଙ୍କର ଡ୍ରେସ୍କୁ ଯଦି ସେ କାଢ଼ିଦେବେ, ତାହେଲେ ଆମମାନେ ଦେଖିପାରିବା ନାମାନଙ୍କର ଚର୍ମ ଯଦି ଦେଖିଲେ, ସେ ଜାଗାରେ ସେ ଜଣେ କୁଷ୍ଠି ଲୋକ ଅଟନ୍ତି। ସେନାପତି ନାମାନଙ୍କର ଚର୍ମ କୁଷ୍ଠ ରୋଗ ପାଇଁ ସଢ଼ି ଯାଉଥିଲା, ପୂଜ ଆଉ ଘାରେ ପରିପୂର୍ଣ୍ଣ ହେଇଥିଲେ। ମୁଁ ଯେତେବେଳେ ନାମାନଙ୍କ ବିଷୟରେ ଦେଖିଲି, ମୁଁ ଜାଣିବାକୁ ପାଇଲି ସମ୍ପୂର୍ଣ୍ଣ ମୋ ହୃଦୟ ବିଷୟରେ ପ୍ରଭୁ କହୁଅଛନ୍ତି। ଅତି ସ୍ପଷ୍ଟ ଭାବରେ ପରମେଶ୍ୱର ମୋର ହୃଦୟ କିପରି ଭାବରେ ଦେଖାଯାଏ ତାହା ଆଙ୍କି ଅଛନ୍ତି। ବାହିକ ଭାବରେ କଦର୍ଯ୍ୟ, ମନ୍ଦ, ଦୁଷ୍ଟ, ପାପୀ। ଯେପରି ସେନାପତି ନାମାନ ସେ କୁଷ୍ଠରୋଗକୁ ଘୋଡ଼ାଇବା ନିମନ୍ତେ ବହୁତ ଅତି ସୁନ୍ଦର ସାଞ୍ଜୁକୁ ସେ ପିନ୍ଧୁଥିବେ, ଡ୍ରେସ୍କୁ ସେ ପିନ୍ଧୁଥିବେ, ଆଉ ନିଜର କୁଷ୍ଠରୋଗକୁ ଲୁଚାଇବା ନିମନ୍ତେ ସେ ଫୁଲ ସାର୍ଟକୁ ପିନ୍ଧୁଥିବେ। ବାହିକ ଭାବରେ ସେନାପତି ନାମାନ ଅତି ସୁନ୍ଦର ଦେଖାଯାଉଥିବେ, କିନ୍ତୁ ହୃଦୟର ଗଭୀରତାରେ ଆନ୍ତରିକ ଭାବରେ ତାଙ୍କ ଚର୍ମରେ କୁଷ୍ଠରୋଗ ହୋଇଅଛି। ତ ତାଙ୍କର ଆର୍ମି ସୁଟ୍ଟା ସେଇଟା ସୁନ୍ଦର ସୁଟ୍ ନୁହେଁ, କିନ୍ତୁ ସେଇଟା କେବଳ ସେ ନିଜକୁ ଢାଙ୍କୁ ଅଛନ୍ତି, ନିଜକୁ ଘୋଡ଼େଇ ଦେଉଅଛନ୍ତି। ବାହିକ ଭାବରେ ଆପଣ ଭଲରେ ପ୍ରାର୍ଥନା କରିବା, ବାହିକ ଭାବରେ ଆପଣ ଭଲରେ ବଞ୍ଚିବା, ତାହା କ'ଣ? ଅନେକ ଲୋକମାନେ ଅଛନ୍ତି ନିଜକୁ ନିଜର ଆନ୍ତରିକରେ କଦର୍ଯ୍ୟ, ମନ୍ଦ ବିଷୟକୁ ଲୁଚେଇବା ନିମନ୍ତେ ଘୋଡ଼େଇକି ରଖୁଛନ୍ତି।
ଯେହେତୁ ଭିତରେ ସେମାନେ ସମ୍ପୂର୍ଣ୍ଣ ମନ୍ଦ ଦୁଷ୍ଟ କଦର୍ଯ୍ୟ ପାପୀ ଅଟନ୍ତି। କିନ୍ତୁ ସେନାପତି ନାମାନ ଯେପରି ଭାବରେ ସୁନ୍ଦର ସାଞ୍ଜୁ ଆଉ ମେଡାଲକୁ ପିନ୍ଧିକି ସେ ନିଜର କୁଷ୍ଠରୋଗକୁ ଲୁଚାଉଅଛନ୍ତି, ନିଜକୁ ଭଲ ଭାବରେ ଦେଖାଉଅଛନ୍ତି। ଅନେକ ଲୋକମାନେ ପାପ କରିସାରିଲା ପରେ ନିଜର ବିବେକରେ ଯେତେବେଳେ ସେମାନେ ଦୋଷୀକୃତ ହେଉଛନ୍ତି, ବିବେକ ଦ୍ୱାରା ଗଞ୍ଜଣା ଯେତେବେଳେ ପାଉଛନ୍ତି, ଆଉ ସେ ଦୋଷୀକୃତ ହୃଦୟକୁ ସମାଧାନ କରିବା ପାଇଁ ସେମାନେ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି, ସେମାନେ ଦାନ ଦେଇଥାନ୍ତି, ଉତ୍ତମ କାର୍ଯ୍ୟ କରିଥାନ୍ତି। ନାମାନ ସେନାପତିଙ୍କର ଉତ୍ତମ ସାଞ୍ଜୁ, ସୁନ୍ଦର ସାଞ୍ଜୁ ବାଇକ ଭାବରେ ଲୋକମାନେ ଦେଖିଲେ ଅତି ସୁନ୍ଦର ସମ୍ମାନୀୟ ଦେଖାଯାଉଛନ୍ତି, ମହାବିକ୍ରମଶାଳୀ ଲୋକ ଦେଖାଯାଉଅଛନ୍ତି। କିନ୍ତୁ ସେହି ପ୍ରକାର ସାଞ୍ଜୁ ତଳେ ଯଦି ଆମେ ଦେଖିବା, ସେ ସାଞ୍ଜୁ କୁଷ୍ଠ ରୋଗକୁ ଘୋଡ଼ାଉଅଛି, ଲୁଚାଉଅଛି, ଢାଙ୍କି ଦେଉଅଛି। ସେହିପରି ଭାବରେ ଆଜିକାଲି ଲୋକମାନେ ସେନାପତି ନାମାନଙ୍କ ପରି ଜେରୁସାଲେମ ମନ୍ଦିର ପରି ବଞ୍ଚୁଅଛନ୍ତି। ଲୋକମାନେ ଦୟାଳୁ, ଲୋକମାନେ ବିଶ୍ୱସ୍ତ, ଲୋକମାନେ ନମ୍ର, ବାଇକ ଭାବରେ ବହୁତ କର୍ମଠ ଭାବରେ ସେମାନେ କାମ କରୁଅଛନ୍ତି। ଏମିତି ନୁହଁ ଯେ ସେମାନେ ବହୁତ ବିଶ୍ୱସ୍ତ ସେହି କାରଣ ଯୋଗୁଁ ସେମିତି ବଞ୍ଚୁଛନ୍ତି, କିନ୍ତୁ ଯେତେବେଳେ ସେ ନିଜର ପାପକୁ ଲୁଚାଉଅଛନ୍ତି, ଘୋଡ଼େଇ ଦେଇଅଛନ୍ତି, ଆଉ ଯଦି ଆମେ ଦେଖିବା ଯୋଉ କ୍ଷତି, ଯୋଉ ଅନ୍ୟାୟ ଲୋକମାନଙ୍କ ପ୍ରତି ସେମାନେ କରିଅଛନ୍ତି, ସେ ଘୋଡ଼େଇ ଦେବା ପାଇଁ, ନିଜକୁ ଭଲରେ ଦେଖାଇବା ପାଇଁ, ଭଲ କାର୍ଯ୍ୟ ଦ୍ୱାରା, ଭଲ ରୂପ ଦ୍ୱାରା ସେମାନେ ନିଜକୁ ଆଚ୍ଛାଦନ କରୁଅଛନ୍ତି। ମୁଁ ଯେତେବେଳେ ବାଇବେଲ ପଢ଼ିଲି, ସତରେ ଏ ବିଷୟଟା, ଏ ବାକ୍ୟଟା ମୋ ହୃଦୟ ବିଷୟରେ କହୁଅଛି। ଜେରେମିୟା ପୁସ୍ତକ 17 ପର୍ବର 9 ପଦରେ ବାଇବେଲରେ କ'ଣ ଲେଖା ଅଛି? ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, ତାହା କିଏ ଜାଣିପାରେ? ଏ ଜଗତରେ ସମସ୍ତ ଠାରୁ ଅବିରତ ମନ୍ଦ ହେଉଛି ମନୁଷ୍ୟମାନଙ୍କର ହୃଦୟ। ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, ତାହା କିଏ ଜାଣିପାରେ? ଏ ଜାଗାରେ ଲେଖା ଅଛି, ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, ତାହା କିଏ ଜାଣିପାରେ? ଏ ଜଗତ ମଧ୍ୟରେ ଯେତେବେଳେ ଆମେ ଦେଖିବା, ଅନେକ କଦର୍ଯ୍ୟ ବିଷୟ ଅଛି ଜଗତରେ, କିନ୍ତୁ ସେ କଦର୍ଯ୍ୟ ବିଷୟ ମନୁଷ୍ୟମାନଙ୍କର ହୃଦୟ ସହିତ ତୁଳନା କରାଯାଇ ପାରିବ ନାହିଁ। ଯେହେତୁ ମୃତ ଶବ, ମୃତ ଲାଶଟା କେତେ ଦୁର୍ଗନ୍ଧ ହେଉଥିବ। ଆଉ ଅଧିକାଂଶ ଆପଣମାନଙ୍କ ମଧ୍ୟରୁ ସଢ଼ି ଯାଉଥିବା ଶରୀରକୁ ଆପଣ କେବେ ମଧ୍ୟ ଶୁଙ୍ଘି ନଥିବେ, କିନ୍ତୁ ମନୁଷ୍ୟମାନଙ୍କର ହୃଦୟ ସଢ଼ି ଯାଇଥିବା ଲାଶ ଠାରୁ ମଧ୍ୟ ଅଧିକ କଦର୍ଯ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏ ଜାଗାରେ ଲେଖା ଅଛି ଜେରେମିୟା 17:9 ପଦରେ, କିଏ ତାହା ଜାଣିପାରେ? ଆମେ କେବେ ମଧ୍ୟ ଜାଣିନାହୁଁ। କିନ୍ତୁ এই ଜାଗାରେ 10 ପଦରେ ଲେଖା ଅଛି, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ପରମେଶ୍ୱର ଯେଉଁ ହୃଦୟର ଜଗତ ଆମ୍ଭମାନଙ୍କର ଦେଖୁଅଛନ୍ତି, ଅନ୍ୟ କେହି ମଧ୍ୟ ତାହା ଦେଖିପାରିବେ ନାହିଁ। ପରମେଶ୍ୱର ଅତି ସ୍ପଷ୍ଟ ଭାବରେ ଆମମାନଙ୍କର ହୃଦୟର ଜଗତ ବିଷୟରେ ସେ ଜାଣନ୍ତି। ସେ ବିଷୟ ଦ୍ୱାରା ପରମେଶ୍ୱର ଆମମାନଙ୍କର ହୃଦୟର ଜଗତକୁ ଦେଖୁଅଛନ୍ତି। ଯେତେବେଳେ ପରମେଶ୍ୱର ବାଇବେଲର ବାକ୍ୟକୁ ଲେଖିଅଛନ୍ତି, ହୃଦୟର ଜଗତ ଲୋକମାନେ କେବେ ମଧ୍ୟ ଦେଖିପାରିବେ ନାହିଁ ନିଜର ଚକ୍ଷୁ ଦ୍ୱାରା। ସେହି କାରଣ ନିମନ୍ତେ ବାକ୍ୟ ଦ୍ୱାରା ପ୍ରଭୁ ପ୍ରକାଶ କରୁଅଛନ୍ତି। ସେଥିପାଇଁ ବାଇବେଲ ଏକ ସରଳ କାହାଣୀର ପୁସ୍ତକ ନୁହେଁ, ଜାଗତିକ କାହାଣୀର ପୁସ୍ତକ ନୁହେଁ, କିନ୍ତୁ ପ୍ରଭୁ ଯେଉଁ ସୃଷ୍ଟିର ବିବରଣ ଲେଖିଅଛନ୍ତି, ତଦ୍ୱାରା ଆମମାନଙ୍କର ହୃଦୟକୁ ସେ ପ୍ରତିଫଳିତ କରାଇ ପ୍ରକାଶ କରୁଅଛନ୍ତି। ଏହା କେବଳ ଅବ୍ରାହମଙ୍କର ବାକ୍ୟ ନୁହେଁ ବା ଯାକୋବଙ୍କର କେବଳ ବାକ୍ୟ ବିଷୟରେ ଲେଖା ହୋଇନାହିଁ। ବାଇବେଲ ଯିହୁଦୀମାନଙ୍କର ଇତିହାସ ବିଷୟରେ କେବଳ ପରମେଶ୍ୱର ଲେଖୁନାହାନ୍ତି। ବାଇବେଲ ହେଉଛି କେବଳ ଗୋଟେ ଉତ୍ତମ କାର୍ଯ୍ୟ କରିବାର ବହିଟା ନୁହେଁ, ଲେସନ ବୁକ୍ଟା ନୁହଁ। ବାଇବେଲ ଦ୍ୱାରା ମନୁଷ୍ୟମାନେ ନିଜର ହୃଦୟକୁ ଦେଖିପାରିବେ ନାହିଁ, କିନ୍ତୁ ପରମେଶ୍ୱର ମନୁଷ୍ୟମାନଙ୍କର ହୃଦୟକୁ ଦେଖିକି ସେ ବାଇବେଲ ଲେଖିଅଛନ୍ତି। ପରମେଶ୍ୱର ମନୁଷ୍ୟମାନଙ୍କର ହୃଦୟ ବିଷୟରେ ଆମମାନଙ୍କୁ କ'ଣ ଶିକ୍ଷା ଦେଉଅଛନ୍ତି?
when I read the Bible and when I didn't ମୁଁ know ଯେତେବେଳେ about ବାଇବେଲ God's ପଢ଼ିଥିଲି life, ମୁଁ ପୂର୍ବରୁ ପରମେଶ୍ୱରଙ୍କର ହୃଦୟକୁ ଜାଣିନଥିଲି। I simply thought I just better live as a ମୁଁ good କେବଳ person. ସରଳ ଭାବରେ ଚିନ୍ତା କରିଥିଲି ମୁଁ ଭଲ ଲୋକ ଭାବରେ ବଞ୍ଚିବା ଦରକାର, ହଁ ବହୁତ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରିବା ଦରକାର, ପାପ ନ କରିକି ବଞ୍ଚିବା ଦରକାର। ମୁଁ ଚିନ୍ତା କରିଥିଲି ହଁ ମୁଁ ଜଣେ ଭଲ ଲୋକ ହେବା ନିମନ୍ତେ ଭଦ୍ର କାମ କରିବା ଦରକାର। ମୁଁ ଭାବିଥିଲି ମୋର ଆଉ ଅନ୍ୟ କୌଣସି ଭିନ୍ନ ସମସ୍ୟା ନାହିଁ। କିନ୍ତୁ ଦିନେ ମୁଁ ଯେତେବେଳେ ବାଇବେଲ ପଢ଼ୁଥିଲି I was able to discover myself ଏବଂ inside the ମୋ Bible. ବାଇବେଲ ଦ୍ୱାରା ମୁଁ ନିଜକୁ ଆବିଷ୍କାର କରିପାରିଲି ପରମେଶ୍ୱରଙ୍କର Time ago, I ବାକ୍ୟରେ। read many times about the woman caught in ଲମ୍ବା adultery. ସମୟ ପୂର୍ବରୁ ମୁଁ ବାଇବେଲରେ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କ ବିଷୟରେ ପଢ଼ିଥିଲି। ମୁଁ ଯେତେବେଳେ ନିଜର ଦୃଶ୍ୟକୁ ଜାଣିନଥିଲି, ନିଜର ଛବିକୁ ଜାଣିପାରିନଥିଲି, ନିଜ ବିଷୟରେ କିଛି ମଧ୍ୟ ଜାଣିନଥିଲି, ସେତେବେଳକୁ ମୁଁ ଦେଖିବାକୁ ପାଇଲି ସେ ବ୍ୟଭିଚାର କର୍ମରେ ଧୃତା ସ୍ତ୍ରୀ ଲୋକଙ୍କୁ। ହଁ ଏହି ପ୍ରକାର ସ୍ତ୍ରୀ ଲୋକ ସେ ବହୁତ କଦର୍ଯ୍ୟ ସ୍ତ୍ରୀ ଲୋକ। ନିଶ୍ଚିତ ଭାବରେ ତାଙ୍କୁ ପଥର ଫୋପାଡ଼ିକି ମାରିଦେବା ଦରକାର। ସେ ବହୁତ କଦର୍ଯ୍ୟ ସ୍ତ୍ରୀ ଲୋକ, ପାପମୟ ସ୍ତ୍ରୀ ଲୋକ। ଯଦି ଏପରି ସ୍ତ୍ରୀ ଲୋକମାନେ ଜଗତରେ ଯଦି ରହିବେ ତାହେଲେ ଆମମାନଙ୍କର ଜଗତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଆମମାନଙ୍କର ଜଗତ ସମ୍ପୂର୍ଣ୍ଣ ବ୍ୟଭିଚାରୀ ହେଇଯିବ। ଏହି ପ୍ରକାର ସ୍ତ୍ରୀ ଲୋକ ରହିବା ଉଚିତ ନୁହେଁ। ଏହି ପ୍ରକାର ଭାବରେ ମୁଁ ମନେ କଲି ଯେତେବେଳେ ପ୍ରଥମରେ ମୁଁ ବାକ୍ୟ ପଢ଼ିଲି। But I discovered that right then I କିନ୍ତୁ was ମୁଁ just ଆବିଷ୍କାର like those କରିବାକୁ who were ପାଇଲି ମୁଁ just ମଧ୍ୟ know ସେ that ବ୍ୟଭିଚାର Lord କର୍ମରେ God ଧରାଯାଇଥିବା is ସ୍ତ୍ରୀ ଲୋକଙ୍କ the ସାଦୃଶ୍ୟ one ତାଠାରୁ ମୁଁ that କିଛି God ମଧ୍ୟ is ଭିନ୍ନ the ନୁହଁ। one. ମୁଁ ଦିନେ ଯେତେବେଳେ ବାଇବେଲକୁ Already the ପଢ଼ିଲି, shocking thing was ମୋ ବାଇବେଲକୁ ଯେତେବେଳେ ପଢ଼ିଲି ମୁଁ ସମ୍ପୂର୍ଣ୍ଣ ଭାବରେ ଆଚମ୍ବିତ ହେଇଗଲି, ମୁଁ ଚମକି ଗଲି। ବ୍ୟଭିଚାର କର୍ମ ଧରାଯାଇଥିବା ବ୍ୟଭିଚାର କର୍ମରେ ଧରାଯାଇଥିବା ପୂର୍ବରୁ ସେ ଜଣେ ସାଧାରଣ ସ୍ତ୍ରୀ I ଥିଲେ। read again the words about the woman କିନ୍ତୁ ମୁଁ caught in ଯେତେବେଳେ adultery. ବାଇବେଲର ବାକ୍ୟ ପଢ଼ିଲି ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କ ବିଷୟରେ, The amazing thing was ମୋ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କ ବିଷୟରେ ଯେତେବେଳେ ବାଇବେଲର ଯୋହନ ପୁସ୍ତକ 8 ପର୍ବରେ ବାକ୍ୟ ପଢ଼ିଲି, ମୁଁ ଜାଣିବାକୁ ପାଇଲି ଏ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କର ବାକ୍ୟ ହେଉଛି ମୋ ବିଷୟରେ ବାଇବେଲ କହୁଅଛି। ଏ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକ ସେ ଧରାଯିବେ ବୋଲି ସେ ସେମିତିକାର କାମ କେବେ କରିନାହାନ୍ତି। And when she committed adultery, she must have done it ଯେତେବେଳେ ସେ thinking that no ବ୍ୟଭିଚାର one else କଲେ knows about it. ସେ ଭାବିଥିବେ କେହି ମଧ୍ୟ ଏ କଥା ଏ ବିଷୟରେ କେହି ଜାଣିପାରିବେ Because ନାହିଁ। she knows that if she gets caught, she will ଯେହେତୁ ସେ surely be ଜାଣନ୍ତି killed. ଯଦି ସେ ଧରା ପଡ଼ିବେ ତାହେଲେ ନିଶ୍ଚିତ ଭାବରେ ପଥର ମାଡ଼ ଖାଇକି ତାଙ୍କୁ ମରିବାକୁ ହବ। She was able to commit adultery because she thought ସେ nobody ବ୍ୟଭିଚାର knew. କରିପାରିଲେ Nobody ଯେହେତୁ ସେ knows. ଚିନ୍ତା She was କରିଥିଲେ so କେହି ମଧ୍ୟ ଜାଣିବେ ନାହିଁ। ସେ ଜାଣିଥିଲେ ଯଦି ଏ ବିଷୟ ପ୍ରକାଶିତ ହେବ ନିଶ୍ଚିତ ଭାବରେ ପଥର ମାଡ଼ ଖାଇବି। ତ ମୁଁ ଯେତେବେଳେ ମୋର ହୃଦୟକୁ ମୁଁ ଦେଖିଲି ଆଉ ମୋ ହୃଦୟକୁ ମୁଁ ପରୀକ୍ଷା କଲି To see what kind of a heart I had ଆଉ inside myself. ମୋର ହୃଦୟ ମଧ୍ୟରେ କ'ଣ ଅଛି ମୁଁ ତାହା ଓଜନ କରି ତୁଳନା I କଲି। too had the heart of wanting to commit adultery. ହଁ ମୋ ହୃଦୟ ମଧ୍ୟରେ ମଧ୍ୟ ମୁଁ ଯେତେବେଳେ ଦେଖିଲି ବ୍ୟଭିଚାର କରିବାର ହୃଦୟ ମୋ ଠାରେ ମଧ୍ୟ ଅଛି। And so if the secrecy of the adultery could be guaranteed that nobody would know, ଆଉ ଯଦି ବ୍ୟଭିଚାର କର୍ମ କରିବାର ଯଦି ଏ ସିକ୍ରେଟଟା ଯଦି ସିକ୍ୟୁରିଟି ଥାନ୍ତା କେହି ଜାଣିବେ ନାହିଁ ଆଉ ପ୍ରଭୁ ଯଦି ଦଣ୍ଡ ଦେବେ ନାହିଁ, I would have committed ମୋ adultery ପାଖରେ many ଗୋଟେ times. ଚିନ୍ତା ଆସିଲା ଯେ ଯଦି ସେଇ ପ୍ରକାର ହୁଅନ୍ତା ତାହେଲେ ମୁଁ ଅନେକ ଥର ବ୍ୟଭିଚାର କରିପାରିଥାନ୍ତି। ଯେହେତୁ କାହାକୁ ଜଣାଯିବ ନାହିଁ, କେହି ଜାଣିପାରିବେ ନାହିଁ। Nobody knew about this. ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକ ବ୍ୟଭିଚାର କରିବାର କାରଣ ହେଉଛି ସେ ଜାଣିଥିଲେ କେହି ମଧ୍ୟ ଜାଣିବେ ନାହିଁ। କିନ୍ତୁ ବାସ୍ତବ ବିଷୟ ହେଉଛି ସେ ବ୍ୟଭିଚାର କଲାବେଳେ ଧରା ପଡ଼ିଲେ। ଯଦି ସେ ଧରା ପଡ଼ିନଥାନ୍ତେ, ଯଦି ତାଙ୍କର ଯୋଜନା ଅନୁସାରେ ସମସ୍ତ ବିଷୟ ଯଦି ଚାଲିଥାନ୍ତା ତାହେଲେ ସେ କୌଣସି ବିଷୟ ଚିନ୍ତା ନ କରିକି ଜଷ୍ଟ ଏମିତି ଅତିବାହିତ କରିପାରିଥାନ୍ତେ। Realized that there was no difference between me and that woman. କିନ୍ତୁ ମୁଁ ଜାଣିବାକୁ ପାଇଲି ମୋ ମଧ୍ୟରେ ଆଉ ସେ ସ୍ତ୍ରୀ ଲୋକଙ୍କ ମଧ୍ୟରେ କୌଣସି ତଫାତ ନାହିଁ। ସେ ସ୍ତ୍ରୀ ଲୋକ ବର୍ତ୍ତମାନ ବ୍ୟଭିଚାର କରୁଛନ୍ତି କିନ୍ତୁ But I had to know that there were even greater desires କିନ୍ତୁ ମୁଁ ଜାଣିବାକୁ ପାଇଲି than committing adultery. ବ୍ୟଭିଚାର କର୍ମ କରିବା ଠାରୁ ଅଧିକ ଅଭିଳାଷ ମୋ ଠାରେ ଭର୍ତ୍ତି ଅଛି। Dirty thoughts inside of ମୁଁ myself. ଜାଣିବାକୁ ପାଇଲି ମୋ ମଧ୍ୟରେ ଅନେକ କଦର୍ଯ୍ୟ ମନ୍ଦ ଚିନ୍ତା ଗୁଡ଼ିକ ଭର୍ତ୍ତି ହେଇକି ଅଛି। ଦିନେ ମୁଁ ଯେତେବେଳେ ବାଇବେଲ ପଢ଼ିଲି ମୁଁ ସେତେବେଳକୁ ଜାଣିବାକୁ ପାଇଲି ହଁ ବ୍ୟଭିଚାର କର୍ମରେ ସ୍ତ୍ରୀ ଲୋକ ଯିଏକି ପାପ କରିଅଛନ୍ତି ଏହା କେବଳ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କର ବାକ୍ୟ ନୁହେଁ। ହଁ କିନ୍ତୁ ଏ କାହାଣୀ ହେଉଛି ମୋ ବିଷୟରେ ପରମେଶ୍ୱର କହୁଅଛନ୍ତି। Exactly the same as that of the ଓ ମୋ ପାଖରେ ହୃଦୟ ଥିଲା। ସେ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କର ହୃଦୟ ପରି ମୋର ହୃଦୟ ଅଛି। moved into
to her actions and she was caught and that's why she was about to be stoned ହଁ to ସେ death. ସ୍ତ୍ରୀ ଲୋକଙ୍କର ଚିନ୍ତାଟା କର୍ମରେ ପରିଣତ ହେଲା ଆଉ ସେ କର୍ମ କଲା ବେଳକୁ ବ୍ୟଭିଚାର କଲା ବେଳକୁ ସେ ଧରା But ପଡ଼ିଲେ the heart that she had before she moved that adultery into action and the heart that I had, there was no 그 difference. 마음을 보시는 ତ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କର କର୍ମର ପୂର୍ବରୁ ଯୋଉ ହୃଦୟଟା ତାଙ୍କର ଥିଲା ସେ ହୃଦୟ ମୋର ହୃଦୟ ସମାନ ହୃଦୟ Drew about her thinking of ହଁ my heart. ପରମେଶ୍ୱର ହୃଦୟକୁ ଦେଖନ୍ତି ଏବଂ ପରମେଶ୍ୱର ଆମମାନଙ୍କର ହୃଦୟକୁ ବାଇବଲରେ ଆଙ୍କି ଅଛନ୍ତି ଆଉ ଆମ୍ଭମାନଙ୍କୁ ପ୍ରକାଶ କରୁଅଛନ୍ତି I began to change very ଯେତେବେଳେ ଆପଣମାନେ ବାଇବଲରେ ନିଜକୁ ଆବିଷ୍କାର କରିବେ ଆପଣମାନେ ସେତେବେଳେ ବଦଳି ଯିବେ ମୋ ହୃଦୟ ବଦଳି ଯିବା ପାଇଁ ଆରମ୍ଭ କଲା my heart was. 예수님 ଆଉ ମୋ ହୃଦୟରେ ଆଉ ଏକ ଆଶ୍ଚର୍ଯ୍ୟ ବିଷୟ ଘଟିଲା ତାହା କ'ଣ ଜାଣିଛନ୍ତି କି 여자 너를 ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କ ବିଷୟରେ ଯୀଶୁ କ'ଣ କହୁଅଛନ୍ତି ସେମାନେ କାହାନ୍ତି କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ କି ସେ କହିଲେ ନାହିଁ ପ୍ରଭୁ କେହି ମଧ୍ୟ ଦଣ୍ଡାଜ୍ଞା ଦେଲେ ନାହିଁ ସେତେବେଳେ ଯୀଶୁ ସେ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କୁ କହିଲେ ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରେ ନାହିଁ And then the Lord said, ତୁମେ ଯାଅ ଆଉ ପାପ କର ନାହିଁ I was completely ମୁଁ surprised. ଆଶ୍ଚର୍ଯ୍ୟ ହେଇଗଲି ଏ ବାକ୍ୟକୁ ପଢ଼ିକି 여자에게만 하신 말이 아니라 ହଁ ଏ ବାକ୍ୟ ଗୋଟେ ବାକ୍ୟ କେବଳ ସେ ବ୍ୟଭିଚାରିଣୀ ସ୍ତ୍ରୀକୁ ସେ ବାକ୍ୟ ଦଉନାହାନ୍ତି 모든 사람에게 한 말이 କିନ୍ତୁ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କ ପରି ଯାହା କାହାରିର ହୃଦୟ ଅଛି ସେ ସମସ୍ତଙ୍କୁ ପରମେଶ୍ୱର କହୁଅଛନ୍ତି 여자하고 내하고 마음의 상태가 똑같았는데 The woman caught ତ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକଙ୍କର ହୃଦୟ ମୋର ହୃଦୟ ମୋ ହୃଦୟର ସର୍ତ୍ତ ହେଉଛି ସମାନ ଅଛି 마음 똑같았다면 Jesus who said those words, if my ଯୀଶୁ ଯିଏକି ଏ ବାକ୍ୟ କହିଅଛନ୍ତି 보고 나도 ଆଉ ସେ ସ୍ତ୍ରୀଙ୍କର ହୃଦୟ ମୋର ହୃଦୟ ଯଦି ସମାନ neither do I condemn thee, ଯୀଶୁ ଯେପରି ସେ ସ୍ତ୍ରୀ ଲୋକଙ୍କୁ କହିଲେ ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରେ ନାହିଁ I also had the heart, then surely the Lord ତାହେଲେ ମୋ ପାଖରେ ମଧ୍ୟ ହୃଦୟ ଅଛି ପ୍ରଭୁ ସେ ବାକ୍ୟ ମୋତେ ମଧ୍ୟ କହୁଥିବେ ଯେ ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ said unto the woman caught ସେଥିପାଇଁ ପ୍ରଭୁଙ୍କର ବାକ୍ୟ ବ୍ୟଭିଚାରିଣୀ ସ୍ତ୍ରୀକୁ ସେ କହିଲେ ମୁଁ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ ଏ ବାକ୍ୟ କେବଳ ସେ ସ୍ତ୍ରୀ ଲୋକଙ୍କୁ ସେ କହିନାହାନ୍ତି କିନ୍ତୁ ମୋର ହୃଦୟରେ ମୁଁ ହୃଦୟ ପାଇଲି ସେ ସମାନ ବାକ୍ୟ ପ୍ରଭୁ ମୋତେ ମଧ୍ୟ କହୁଅଛନ୍ତି the Lord is saying that he doesn't ହଁ condemn ପରମେଶ୍ୱର କହୁଅଛନ୍ତି ସେ ମୋତେ ଦଣ୍ଡାଜ୍ଞା ଦଉନାହାନ୍ତି Not only did he say that to the woman caught ସେ କେବଳ ମୋତେ କେବଳ କହୁନାହାନ୍ତି କେବଳ ବ୍ୟଭିଚାରିଣୀ ସ୍ତ୍ରୀଙ୍କୁ ସେ କହୁନାହାନ୍ତି କିନ୍ତୁ ପରମେଶ୍ୱର ମୋ ହୃଦୟରେ ମୁଁ ବିଶ୍ୱାସ କଲି ପ୍ରଭୁ ମୋତେ ସେ ସମାନ ବାକ୍ୟକୁ କହୁଅଛନ୍ତି 때 Sure, when the woman caught on the adultery, ନିଶ୍ଚିତ ଭାବରେ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀ ଲୋକ ଯେତେବେଳେ ସେ ଯୀଶୁଙ୍କର ସ୍ୱରକୁ ଶୁଣିଲେ ଯୀଶୁଙ୍କର ବାକ୍ୟକୁ ଶୁଣିଲେ କେତେ ପରିମାଣରେ ତାଙ୍କର ହୃଦୟରେ ସେ ସ୍ପର୍ଶିତ ହୋଇଥିବେ ପ୍ରଭୁଙ୍କ ପ୍ରତି ଧନ୍ୟବାଦୀ ହୋଇଥିବେ ମୋ ହୃଦୟ ମଧ୍ୟରେ ମଧ୍ୟ ମୁଁ ବହୁତ ସ୍ପର୍ଶିତ ହେଲି ସେ ବାକ୍ୟକୁ ଶୁଣିକି ସେ ବାକ୍ୟକୁ ପଢ଼ିକି condemn me. ହଁ ଯୀଶୁ କହୁଅଛନ୍ତି ସେ ମୋତେ ଦଣ୍ଡାଜ୍ଞା ଦଉନାହାନ୍ତି Go and sin no more. ସେ କହୁଅଛନ୍ତି ତୁମେ ଯାଅ ଆଜିଠାରୁ ଆଉ ପାପ କର ନାହିଁ Jesus, he is not pleased of ହଁ me ଯୀଶୁ ବର୍ତ୍ତମାନ 죄를 보면 ପ୍ରଭୁ 기뻐하지 ଖୁସି ନୁହନ୍ତି ମୁଁ ଯେତେବେଳେ ପାପ କରେ pleased of me sinning. ଯଦି ପ୍ରଭୁ ମୋ ସହିତ ପାପ କରିବାରେ ଖୁସି ଯଦି ନାହାନ୍ତି Be alone to go commit sin. ତାହେଲେ ସେ ମୋତେ ଖାଲିରେ ଛାଡ଼ିଦେବେନି ଯାଇକି ଯେପରି ମୁଁ ପାପ କରିବି ଯଦି ପରମେଶ୍ୱର ଖୁସି ନାହାନ୍ତି ମୁଁ ପାପ କରିକି ବଞ୍ଚୁ ତାହେଲେ ମୁଁ ପ୍ରଭୁଙ୍କର ଇଚ୍ଛା ଦ୍ୱାରା ଧରାଯିବି ପ୍ରଭୁ ମୋତେ କଢ଼େଇକି ନେବେ ମୁଁ ଯେତେବେଳେ ପ୍ରଭୁଙ୍କ ଈଶ୍ୱର ବିଷୟରେ ଚିନ୍ତା କଲି ମୁଁ ବହୁତ ଧନ୍ୟବାଦୀ ହେଲି ଆଦି ପୁସ୍ତକକୁ ଯେତେବେଳେ ଆମେ ଦେଖିବା 아닙니다. These are not just words about ଏ ବାକ୍ୟ ଗୁଡ଼ିକ କେବଳ ସୃଷ୍ଟିର କେବଳ ବାକ୍ୟ ନୁହେଁ 이야기하면서 କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ସୃଷ୍ଟିର ବିବରଣର ବାକ୍ୟ ଆମେ ପଢ଼ିବା ପ୍ରଭୁ ଯେମିତି ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ 아름답게 보이도록 했던 것처럼 just as some person while making the sink ଯେପରି କିଛି ଲୋକମାନେ made the faucet in the image of a cobra beautiful. 여러분 그야 ଆଉ ଯେମିତି ପ୍ରକୃତରେ ପାଇପ୍ଟାକୁ ତିଆରି କଲେ କିଛି ଲୋକମାନେ ସେଇଟା ସର୍ପର ଆକାରରେ ତିଆରି କରିଥାନ୍ତି He made it so that ସେମିତି ଯେତେବେଳେ ଜଣେ ବଢ଼େଇ ସେ ପିଆନୋର ଟେବୁଲକୁ ତିଆରି କଲେ 여러분 피아노의 다리 ତ ସେ ବଗର ଆକାରରେ ସେ ଟେବୁଲର ଗୋଡ଼କୁ ତିଆରି କରିଥିଲେ ପାଣି ପାଇପ୍ ମଧ୍ୟ ଯେମିତି 만들어 ସେ ତିଆରି କରିଥିଲେ ପାଣି leg of a piano was ର ନବ୍ ଖୋଲିଲେ ଏମିତି ଲାଗୁଥିଲା ଯେ ସାପର ମୁହଁରୁ ପାଣିଟା ବାହାରି ଆସୁଛି ଯେମିତି ପିଆନୋର ଗୋଡ଼ ଦେଖିଲେ ବଗର 어떤 작가의 ର ମୁଣ୍ଡ ବେକ ପରି ଦେଖାଯାଉଥିଲା ଗୋଡ଼ ପରି ଦେଖାଯାଉଥିଲା it was not just ତ ଏଇଟା କେବଳ ଗୋଟେ ପାଇପ୍ ନୁହଁ ବା ଏଇଟା କେବଳ ପାଇପ୍ର ଗୋଟେ ଗୋଡ଼ ନୁହଁ କିନ୍ତୁ ଏହା ହେଉଛି ବଢ଼େଇର 많은 이야기한 거 ଆଉ ପ୍ଲମ୍ବରର ହୃଦୟକୁ ବୁଝାଏ the same way creation of heaven and the earth ସେଭଳି ଭାବରେ heart of God was ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକୁ ଯେତେବେଳେ ଦେଖିବା ପ୍ରଭୁଙ୍କର ସୃଷ୍ଟିକୁ ଦେଖିଲେ ପ୍ରଭୁଙ୍କର ହୃଦୟକୁ ଆମ୍ଭେମାନେ ଜାଣିପାରିବା ଯେହେତୁ ପରମେଶ୍ୱରଙ୍କର ପ୍ରେମ ପ୍ରଭୁ ଆମମାନଙ୍କ ଉପରେ ମନୋଯୋଗୀ ଅଟନ୍ତି ସେଥିପାଇଁ ଆମ୍ଭମାନଙ୍କ ବିଷୟରେ ପରମେଶ୍ୱର କହୁଅଛନ୍ତି ଆସନ୍ତା ଥର ମୁଁ କଣ୍ଟିନ୍ୟୁଲି ଏ ବାକ୍ୟକୁ ନେଇକି ପ୍ରଚାର କରିବି to you again one more time. ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କହିବି ଆଉଥରେ ଆପଣମାନଙ୍କୁ କ୍ରମଣୀୟ ଭାବରେ ଆଉଥରେ କରିବି ସେତିକି ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ରେଷ୍ଟ କରନ୍ତୁ ବହୁତ ବହୁତ ଧନ୍ୟବାଦ